হইল এ অলক্ষণ পড়াবুড়ি ছোট রখাই তোকে কইলি পড়া এ বড় চাই চালি দেবাকু তুই গরু ন যাই কোন পাই পড়ি যাউছু ଟିକେ ଶୁଣ ମା ମୋ କଥା ଟିକେ ଶୁଣ মত কোনটা শুনিবি ମା ମୁଁ ତୁଷାରକୁ ବିବାହ କରିଛି ମା ମୁଁ ତୁଷାରକୁ ଛାଡି କୁଆଡେ ଯିବି କଣ କହିଲୁ ହଁ ମା ମୁଁ ତୁଷାରକୁ ଛାଡି କୁଆଡେ ଯିବିନି ଦୟାକରି ମତେ ଘରରୁ ତଳି ଦିଅନି ମା ମୁଁ ମରିଯିବି ମା ହଁ ମୁଁ ମରିଯିବି তুই দুয়ারি তো শিয়াটা তু মরিলে কাতে বঞ্চিলে কাতে মোর সেতিরে যায় আসে কিছু নাই কিন্তু তুই এ ঘর চালি চালি ଯିବା দরকার মা মা ମୁଁ ତୁମକୁ ମୋ ପ୍ରେମର ଭିକ୍ଷା ମାଗୁଛି ମା ଦୟାକରି ତୁଷାରକୁ ମୋ ଠାରୁ ଅଲଗା କରିଦିଅନି ମୁଁ ବଞ୍ଚି ପାରିବିନି ମା ହଁ ମୁଁ ତୁଷାର ବିନା ବଞ୍ଚି ପାରିବିନି କଣ କହିଲୁ ନାଇଁ ଦେଖ ତୁ ତାକୁ ଚାଲି ବଞ୍ଚି ପାରିବୁନି ଠିକ ଅଛି ତୁ କେମିତି ଏ ଘର ଚାଲି ଯିବୁନି ମୁଁ ଆଜି ଦେଖିବି ଆଜି ତତେ ମାରି ମାରି ମୋ ଅସଲି ରୂପ ଦେଖିବି ମାରୁଛ କାହିଁକି ମା ତାକୁ ମାରନି ମା ତାକୁ ମାରନି ମୁଁ ଚୁପ କରୁଛି ମୋ କାମ ମତେ କରିବାକୁ ଦେ ଆଉ ସେ କଣ ବୋଲି ଭାବୁଛି କେଜାଣି ମା সোনাকে মারনি মা ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମା ମା ମୁଁ ଭୁଲି ପାରିବିନି ତାକୁ ପଢାଲି ତତ ଖାଇ ତତେ ଏତେ ପଇସା କରିବି ପଢିବ ତାଙ୍କ ଘରକୁ ଚାଲିକି ଆସ ବୋଲି ହେଲେ ସେ ନ ଯାଇ ଏବେଳେ କଣ କରିଛି ମା ମୁଁ ତୁମକୁ କେତେ ଥରେ କହିବି ମା ଯେ সোনাকিକୁ ମୋ ହାତରେ ଶଙ୍କା ଆଉ ହଜାରେ ସୁନ୍ଦର ଦେଇ ବିବାହ କରି ସାରିଛି ମା ଏମିତିରେ ବି সোনাକି ଗୋଟେ ଘର ଛାଡି ଚାଲିଗଲେ ମୁଁ ବଞ୍ଚି ପାରିବିନି ମା ମୁଁ ବଞ୍ଚି ପାରିବିନି ଓ ମା ମୁଁ ମରିଯିବି କଣ କହିଲୁ ତାକୁ ଛାଡି ବଞ୍ଚି ପାରିବୁନି ମୁଁ সোনাকিକୁ ଛାଡି ବଞ୍ଚି ପାରିବିନି ଠିକ ଅଛି ତୁ ଯଦି ମୋ କଥାର ଅମାନ୍ୟ କରୁଛୁ ତାହେଲେ ମୁଁ ତ ଆଖି ସାମ୍ନାରୁ ବିଷ ପିଆକୁ तुम्हें मो पाई बोले खाएगी विष पीब माँ तुम्हें मो पाई बोले खाएगी विष पीब बरं सबुठ
ଭଲ ହବ ଏହି ବିଷକୁ ମୁଁ ନିଜେ ବି ଆତ୍ମହତ୍ୟା କରିବି ମା। नहीं किसान नहीं नो पाई बोली तुम्हें कहीं विष पी जीवन हारी देव किए मरवा दरकार नहीं किसान मुझे घर चली चली जीवी किसान ओहो मु चली जीवी मु हूँ गोटे गरीब घर झील आउ तमें हूँ बड़ घर पुओ नो पाई बोली तुम घरे कहीं अशांति सृष्टि हम ମୁଁ ଚାଲିଯିବି କିସାନ ଘରେ ଚାଲି ମୋର ଯୋଗ୍ୟତା ନାହିଁ। ହଁ କିସାନ ମୁଁ ତମ ଘର ବୋଉ ହେବା ପାଇଁ ଯୋଗ୍ୟତା ନାହିଁ କିସାନ ସୋନାକ୍ଷୀ ହଁ ମତେ ଭୁଲି ଯାଅ କିସାନ ନାହିଁ ଶୁଣିବା ପୂର୍ବରୁ ମୁଁ ଇଏ ଘରେ ଛାଡ଼ି ଚାଲିବି। ହଁ କିସାନ ମୁଁ ଘର ଚାଲି ଚାଲିଯିବି କିସାନ କାହିଁକି ବାପା ଏ ଘରେ ଅଶାନ୍ତି ହବ? କାହିଁକି ମୋ ପାଇଁ ବୋଲି ଅଶାନ୍ତି ସୃଷ୍ଟି ହବ ମୁଁ ଚାଲିଯିବି କିସାନ ହଁ ମୁଁ ଚାଲିଯିବି ତୁ ଯଦି ଗୋଟେ ସତରେ ବଡ ପାଉ ତାହେଲେ ମୁଁ ମୁଣ୍ଡ ତୁଇ ସମାତ୍କାର କରୁଛି ଏ ଝିଅ ତ ଭୁଲିଯିବି ବୋଲି। ହଁ ହଁ ମୁଁ ଆহি କହୁଛି ତୁ ଯଦି ମୋ ମୁଣ୍ଡ ତୁଇ ଶପଥ ତମେ ରାଣ ପକେଇ ଦେଲ ମା ଶେଷରେ ତମେ ରାଣ ପକେଇ ଦେଲ। ଠିକ ଅଛି ମା ଠିକ ଅଛି ମା ମୁଁ ତମ ମୁଣ୍ଡ ତୁଇ ଶପଥ କରି କହୁଛି ମା ଯେ ଆଜିଠୁ ସୋନାକୁ ଭୁଲିଯିବି ମା ଆଜିଠୁ ସୋନାକୁ ଭୁଲିଯିବି ଆଉ ତମ ନିଜ ପସନ୍ଦର ପୁଅକୁ ଝିଅକୁ ବିବାହ କରିବି ମା। ମୁଁ ତମ ପସନ୍ଦର ଝିଅକୁ ଓ ମା ତମ ନିଜ ପସନ୍ଦର ଝିଅକୁ ବିବାହ କରିବି ମା। ଠିକ ଅଛି ଅଇଲକ୍ଷଣୀ ପରା ମୁଇଁ ସତ ରଖାଇ ଏତର ଶୁଣିବି ତ ତୁଷାର କଣ କହିଲା ବର୍ତ୍ତମାନ ଏଗରେ କାହା ମୁହ ଚାଲି ରହିବୁ। ଆରେ ତୁଷାର ଶୀଘ୍ର ଏ ଝିଅକୁ ତାଙ୍କ ଘରକୁ ଛାଡ଼ିକି ଆ ଛାଡ଼ିଦେଇ ଆ ମୁଁ ଆସୁଛି। ସୋନାକ୍ଷୀ ମୋତେ କ୍ଷମା କରିଦେ ସୋନାକ୍ଷୀ ମୋତେ କ୍ଷମା କରିଦେ ମୁଁ ତମକୁ ମୋ ପ୍ରେମରେ ପଶେଇ ମିଠା ମିଠା କଥା କହି ମନ୍ଦିରରେ ବିବାହ କରି ଆମ ଘରକୁ ଆଣିଲି କିନ୍ତୁ ସବୁଦିନ ପାଇଁ ମୋ ପାଖରେ ରଖିପାରିଲିନି ସୋନାକ୍ଷୀ ସବୁଦିନ ପାଇଁ ମୋ ପାଖରେ ରଖିପାରିଲିନି। ମୁଁ ତ ଜୀବନ ସହିତ ବହୁତ ଅନ୍ୟାୟ କରିଛି ସୋନାକ୍ଷୀ ମୁଁ ତ ଜୀବନ ସହିତ ବହୁତ ଅନ୍ୟାୟ କରିଛି। ଆରେ ମୁଁ ଭାବିଥିଲି ଆମେ ବିଶ୍ୱାସର ବନ୍ଧ ଗୋଟିଏ ପଥର ବନ୍ଧ ବୋଲି ଏବେ ଆମ ବିଶ୍ୱାସର ବନ୍ଧ ପଥର ବନ୍ଧ ନୁହେଁ ସୋନାକ୍ଷୀ ଗୋଟିଏ ଭାଲି ବନ୍ଧ ଅଳ୍ପରେ ଭାଙ୍ଗି ଗଲା। ମୁଁ ବି ଭାବିଥିଲି ସହିତ ସାରା ଜୀବନ ସାଥୀ ହେଇ ରହିବି ବୋଲି ହେଲେ କଣ କରିବି ମୋ ଭାଗ୍ୟରେ ନାହିଁ ତୁଷାର ହଁ ମୋ ଭାଗ୍ୟରେ ନାହିଁ। ହଁ ତୁଷାର ତମ ସହିତ ରହିବା ପାଇଁ ମୋ ଭାଗ୍ୟରେ ନାହିଁ ମତେ କ୍ଷମା କରିଦିଅ ତୁଷାର। ସୋନାକ୍ଷୀ ହଁ
ସାର୍ ତମେ ତମ ମା ପସନ୍ଦର ଝିଅକୁ ବାହା ହେଇ ସୁଖରେ ରୁହନ୍ତୁ ସାର୍। ସୁଖରେ ରୁହ। ସନାକି ମୁଁ ତୋତେ କେମିତି ଭୁଲିବି ସନାକି ଆରେ ମୁଁ ତୋତେ କେମିତି ଭୁଲିବି ହାତରେ ସନ୍ଥାରେ ସିନ୍ଦୁର ନେଇ ତ ମୁଁ ବିବାହ କରିଛି ଆରେ ମୁଁ କେମିତି ସନାକି ମୁଁ ତମକୁ ଶଙ୍କା ମଥାରେ ସିନ୍ଦୁର ଦେଇ ବିବାହ କରିଛି ସନାକି अरे क्षमित भूलि सनाकी अरे क्षमित भूलि